ସମସ୍ତେ ଏକାଠି ହୋଇଛନ୍ତି। ହେଉଛି ଆମର ପ୍ରିୟ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପ୍ରିପାରେସନ୍ ବା ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ମୋର ପ୍ରିୟ ଶିକ୍ଷକମାନେ, ମୋର ସାନ ଭାଇ ଭଉଣୀମାନେ ଏବଂ ଗ୍ରାମବାସୀମାନେ, ମୁଁ ଏହି ବିଦ୍ୟାଳୟରେ ପାଠ ପଢ଼ି 1976 ମସିହାରେ ପାସ୍ କରି ମୁଁ କର୍ମରେ ଯୋଗଦାନ କରି ନିଜେ ମଣିଷ ହେଇଛି। ତେଣୁ ଆଗ କଥା କହି ମୁଁ ସମୟ ନଷ୍ଟ କରୁନାହିଁ। ବହୁତ କଷ୍ଟରେ ଏହି ବିଦ୍ୟାଳୟଟି ଉଠିଛି, ପଢ଼ିଛି ଏବଂ ଆଜି ମୁଣ୍ଡ ଟେକି ଠିଆ ହେଇଛି। ତେଣୁ ଆପଣମାନେ ସମସ୍ତେ ସହଯୋଗ କଲେ କେମିତି ସୁବର୍ଣ୍ଣ ଜୟନ୍ତୀ ଭଲ ଭାବରେ ପାଳନ କରାଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କେମିତି ଭଲ ଭାବରେ ସୁବର୍ଣ୍ଣ ଜୟନ୍ତୀଟି ସମସ୍ତେ ଜାଣିବେ ଯେ ଆର୍ସା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଏହି ଭାବରେ ପାଳନ କରାଯାଉଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଏକଜୁଟ ହୋଇ ମନ ଧ୍ୟାନ ଦେଇ କେମିତି ସବୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବେ, ସେଥିପାଇଁ ମୁଁ ବିଧାନ